শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত নবম স্কন্ধ পঞ্চদশ অধ্যায়। ଔଳର ବଂଶେ ଗାଧି ଜନ୍ମ ତାଙ୍କ ଦୌହିତ୍ର ପରଶୁରାମ। କାର୍ତ୍ତବୀର୍ଯ୍ୟକୁ କଲେ ବଧ ପଞ୍ଚଦଶ ଅଧ୍ୟାୟ ସମ୍ବାଦ। ଶ୍ରୀ ଶୁକ ଉବାଚ ଏବେ ଶୁଣ ନରନାଥ ସମର ବଂଶାନୁଚରିତ। ଉର୍ବଶୀ ଗର୍ଭେ ବିଷ୍ଣୁ ତେଜେ ଜନ୍ମିଲେ ପୁରୁର ବାବୀର୍ଯେ। ସୁନ୍ଦର ପଣେ ନାହିଁ ସମ ଶୁଣ ସେ ଷଡ଼ ପୁତ୍ର ନାମ। ଆୟୁ ଶ୍ରୁତାୟୁ ପୁଣିରୟ ସତ୍ୟାୟୁ ବିଜୟ ଯେ ଜୟ। ଶ୍ରୁତାୟୁ ସୁତ ବସୁମାନ ଏକ ନାମରୟ ନନ୍ଦନ। ଶ୍ରୁତଞ୍ଜୟ ସତ୍ୟାୟୁ ସୁତ ଜୟର ତନୟ ଅମିତ। ବିଜୟ ତନୟ ଯେ ଭୀମ ଭୀମର ପୁତ୍ର ଯେ କାଞ୍ଚନ। ତା ସୁତ ହୋତୃ ଜହ୍ନୁ ହୋଏ କଣ୍ଡୁ ସେ ଗଙ୍ଗା ତୋଳି ପିଏ। ଜହ୍ନୁର ସୁତ ପୁରୁ ନାମ ବଳାକ ତାହାଙ୍କ ନନ୍ଦନ। ଅଜକ ବଳାକର ସୁତ ସୁକତ ଠାରୁ ହେଲା ଜାତ। ବଳାକ ସୁତ କୁଶ ହୋଇ ସେ ଚାରି ପୁତ୍ରକୁ ଜନ୍ମାଇ। ପୁତ୍ରକୁ ଶାମ୍ବୁ ଯେ ପ୍ରଥମ ତନୟ ଦ୍ୱିତୀୟ ସନ୍ତାନ। ତୃତୀୟ ବସୁ ନାମେ ଖ୍ୟାତ କୁଶନାଭଟେ ଚତୁର୍ଥ। କୁଶାମ୍ଭୁ ସୁତ ଗାଧି ନାମ ଅତି ସୁନ୍ଦର ଗୁଣ ଧାମ। ତାହାର କନ୍ୟା ସତ୍ୟବତୀ ତା କଥା ଶୁଣ ହନୁପତି। ଋଚିକ ନାମେ ବ୍ରହ୍ମ ଋଷି କନ୍ୟା ମାଗିଲେ ତାକୁ ଆସି। ଦେଖିଣ ବୃଦ୍ଧ ତା ଶରୀର ସେ ଗାଧି ନ ବରିଲା ବର। ବୋଲେ ଋଚିକ ମୁଖ ଚାହିଁ କନ୍ୟା ଲଭିବୁ ଯେବେ ତୁହି। ହୋଇବୁ ମୋର କନ୍ୟା ବର ତୁ ଏବେ ମୋର ବୋଲ କର। ସହସ୍ର ଅଶ୍ଵ ମୋତେ ଦିଅ ଚନ୍ଦ୍ରର ପ୍ରାୟ ଯାର ଦେହ। କର୍ଣ୍ଣ ହୋଇବ ଶ୍ୟାମ ବର୍ଣ୍ଣ ତେବେ ମୁଁ ଦେବି କନ୍ୟାଦାନ। ଏମନ୍ତ ରାଜନ ବଚନେ ଋଚିକ ବରୁଣ ଭୁବନେ। ମିଳି ବରୁଣକୁ ମାଗିଲେ ବରୁଣ ଶସ୍ତ୍ର ଅଶ୍ଵ ଦେଲେ। ସେ ଅଶ୍ଵ ଆଣି ମୁନି ଦେଲେ ସତ୍ୟବତୀ କି ବିବାହ ହେଲେ। ଋତିକ ପତ୍ନୀ ଋତୁ କାଳେ ବିଚାର କରି ମୁନି ମେଳେ। ପୁତ୍ର କାମନା କରିବେନି କାମନା କଲେ ଚରୁ ଘେନି। ଯଜ୍ଞ ଆରମ୍ଭେ ପୁତ୍ର ଅର୍ଥେ ଚରୁ ସଞ୍ଚିଲା ବେଦ ମନ୍ତ୍ରେ। ଶାଶୁ ଭାରିଜା ଅର୍ଥେ ବେନି ଚରୁ ସାଧିଲା ମହାମୁନି। ସେ ଚରୁ ଦେଇ ପତ୍ନୀ ହସ୍ତେ ଋଚିକ ଗଲେ ସ୍ନାନ ଅର୍ଥେ। ଯେ ଚରୁ କରିଲା ମହାତ୍ମା ଶୁଣ ସେ ଚରୁର ମହିମା। ଏକ କ୍ଷତ୍ରିୟ ବିପ୍ର ଏକ ସେ ଚରୁ ବିପରୀତ ଦେଖ। ସତ୍ୟବତୀର ମୁଖ ଚାହିଁ ମାତା ବୋଲଇ ଭାବ ବହି। ତୋ ଚରୁ ମୋର ହସ୍ତେ ଦିଅ ମୋଠାରେ ଯେବେ ଅଛି ସ୍ନେହ। ଏମନ୍ତ ମାତା ମୁଖ ଶୁଣି ତକ୍ଷଣେ ରାଜାର ଦୁଲଣୀ। ଆପଣା ଚରୁ ମାତା ହସ୍ତେ ଦେଲା ସେ ମାତା ପ୍ରିୟ ଅର୍ଥେ। ଚରୁ ଭୁଞ୍ଜିଲେ ବେନି ନାରୀ ଏବେ ହୋ ଶୁଣ ଦଣ୍ଡଧାରୀ।
ରୁଚିକ ସ୍ନାନ ସାରି ଜଳେ ଗୃହେ ମିଳିଲେ ରାତ୍ର କାଳେ ମିଳିଲା ସତ୍ୟବତୀ ସଙ୍ଗେ ପ୍ରଚଣ୍ଡ ତେଜ ତାର ଅଙ୍ଗେ ନିକଟେ ବସି ନ ପାରଇ ବୋଲଇ ପତ୍ନୀ ମୁଖ ଚାହିଁ ତୁ ଘୋର କର୍ମ କିମ୍ପା କଲୁ ତୋ ଚରୁ ମାତା ହସ୍ତେ ଦେଲୁ ପ୍ରଚଣ୍ଡ ହୋଇବ ତୋ ସୁତ ତାତେ ଯେ କମ୍ପିବ ଜଗତ ଭ୍ରାତା ହୋଇବ ବ୍ରହ୍ମ ମୁନି ସନ୍ତୋଷ ସମଦମ ଘେନି ତା ଶୁଣି ସତ୍ୟବତୀ ଭୋଳେ ପଡ଼ିଲା ସ୍ୱାମୀ ପାଦ ତଳେ କହେ କପୋଳେ ଦେଇ ହସ୍ତ ପ୍ରଚଣ୍ଡ ନହୁ ମୋର ସୁତ ରୁଚିକ ପତ୍ନୀର ବଚନେ ଭବିଷ୍ୟ ସୁମରିଲେ ମନେ ବୋଇଲେ ସୁତ ତୋ ସୁତର ହେଉ କ୍ଷତ୍ରିୟ ମହାଘୋର ହେମନ୍ତ ରୁଚିକ ବଚନେ ପୁତ୍ର ଜନ୍ମିଲା ବିପ୍ରବନେ ତାହାର ଯମଦଗ୍ନି ନାମ ତେଜେ ବିରାଜେ ଅଗ୍ନି ସମ ପୁତ୍ର ପ୍ରସବୀ ସତ୍ୟବତୀ ଭଜିଲା ନଦୀଙ୍କର ଗତି ସେ ନଦୀ ରୂପେ ବହିଗଲା କୌଶିକୀ ନାମ ପୁଣ୍ୟ ଜଳା ରେଣୁକା ରେଣୁର ଦୁହିତା ପୁଣ୍ୟ ପବିତ୍ର ଶୁଦ୍ଧ ଚିତା ଅତି ସୁନ୍ଦରୀ ସୁକୁମାରୀ ସେ କନ୍ୟା ଯମଦଗ୍ନି ବରୀ ତା ଗର୍ଭେ ଯମଦଗ୍ନି বীর্যে পুত্রে জন্মিলে বিষ্ণু তেজে বসুমানাদি পুত্র তুলে পরশুরাম উপজিলে সে বাসুদেব অংশেক হৈহয় রাজা কুলান্তক পরশু দক্ষ করে ধরি কোপে বুলাই বসুন্ধরি যে দুষ্ট ক্ষত্রিয় রাজন ব্রাহ্মণে ন করন্তি মান্য ক্ষত্রিয় গর্বে মত ভ্রমে আবৃত হই রজতমে ত্রিশত বার সে ভ্রমিলা ধরণী ক্ষত্রিহীন কলা রাজা পরীক্ষিত উবাচ ভমুনি কহ মো অগ্রতে দুষ্ট ক্ষত্রিয় এ জগতে ক্ষত্রিয় হই হয় বংশ কিবা বিষ্ণুরে কলে দোষ যে দোষে করে শস্ত্র ধরি নিক্ষত্র কলে বসুন্ধরি শ্রী শুক উবাচ কহন্তি শুক মুনি বর শুণ হে উত্তরা কুমর নামে অর্জুন বীর অংশে জন্মিলা হই হয় বংশে দত্ত যে নারায়ণ অংশ তাপাদে হইলা বিশ্বাস অনেক আরাধনা কলা সে তাকু তো সে বর দেলা তপে সহস্র ভুজ ধরি তেজ সামর্থ্য যশ সিদ্ধি অণিমা আদি অষ্ট সিদ্ধি লভিলা অনেক সমৃদ্ধি ভ্রমই এতিনি ভুবনে প্রচণ্ড দেশনে পবনে দিনেক স্ত্রী রণ সঙ্গে দিগ বিজয় কলা রঙ্গে কামিনী সঙ্গে রস ভোলে রমিলা রে বা নদী জলে বৈজয়ন্তী মালা গলে নারীଙ୍କ সঙ্গে জলে খেলে জলস্তম্ভিলা ক্রীড়া কালে নদী বাঁধিলা ভুজ বলে ভুজ উপরে ভুজ দেলা নদী জলକୁ বন্দী কলা নদী বহিলা প্রতি স্রোতে বাম দক্ষিণে গ্রাম যেতে পর্বত আদি ঘোর বন স্থল গভীর দেবস্থান
ପ୍ରଳୟ ପ୍ରାୟ ଜଳ ପୁରେ, କାମିନୀ ଗଣେ କ୍ରୀଡ଼ା କରେ। ଏହି ସମୟେ ଦଶାନନ, ଦିଗ ବିଜୟ କରି ମନ। ମହିଷ୍ମତିପୁର ସମୀପେ, ଶିବିର ନେହି ତହିଁ ସ୍ଥାପେ। ଜଳରେ ପ୍ଲାବିତ ଶିବିର, ଦେଖି କୁପିତ ଦଶ ଶିର। ବୁଲନ୍ତେ ଗିରି ଘୋର ବନେ, ମିଳିଲା ଯମଦଗ୍ନି ସ୍ଥାନେ। ରାଜାଙ୍କୁ ଦେଖି ମୁନି ଜନେ, ବସାଇ ସୁବର୍ଣ୍ଣ ଆସନେ। ପୂଜିଲେ ନାନା ଉପହାରେ, କଳ୍ପିତ ଯଜ୍ଞ ଧେନୁ କ୍ଷୀରେ। ସର୍ବ ସୁବର୍ଣ୍ଣମୟ ଚାହିଁ, ଯେ କାମେ କାମ ଧେନୁ ଦୁହିଁ। ଅଦ୍ଭୁତ ଦେଖି ନୃପମଣି, ସଂକୋଚେ ମନେ ମନେ ଗୁଣି। ଭୃତ୍ୟକୁ ରାଇ ଆଜ୍ଞା ଦେଲା, ଏ ଧେନୁ ନିୟରେ ବୋଇଲା। କୁନିକି ଅନାଦର କରି, ତକ୍ଷଣୀ ଗଲା ଦଣ୍ଡ ଧାରି। ସେ ଧେନୁ ବଚ୍ଚା ସଙ୍ଗେ ବାନ୍ଧେ, ପଥେ ଚଳନ୍ତେ ଧେନୁ କାନ୍ଧେ। ସେ ଧେନୁ ବଚ୍ଚା ସଙ୍ଗେ ବାନ୍ଧେ, ପଥେ ଚଳନ୍ତେ ଧେନୁ କାନ୍ଦେ। ରାଜା ଚଳିଲା ନିଜ ଗ୍ରାମ, ବନେ ଯେ ଥିଲେ ପରଶୁରାମ। ଯଜ୍ଞ ଆହୁତି ଭଙ୍ଗ ଶୁଣି, ଗୃହେ ମିଳିଲେ ଭୃଗୁମଣି। ବଚ୍ଚା ସହିତେ ଧେନୁ ନେଲା, ପିତାଙ୍କୁ ଅନାଦର କଲା। ଏକଥା ଶୁଣି କୋପ ଭରେ, ତୀକ୍ଷ୍ଣ ପରଶୁ ଧରି କରେ। କବଚେ ଆବରି ଶରୀର, କାନ୍ଧେ କାର୍ ମୁଖ ତୀକ୍ଷ୍ଣ ସ୍ୱର। ପଛେ ଧାଇଲେ କୋପ ମନେ, କୁଞ୍ଜର ଦେଖି ସିଂହ ଜେନେ। ପଛେ ଗୋଡ଼ାନ୍ତି ପରଶୁରାମ, ରାଜା ଦେଖିଲା ଘୋରତମ। ପରଶୁ ଦକ୍ଷ କରେ ଧରି, ହରିଣ ଚର୍ମ ଦେହେ ଭରି। ସୂର୍ଯ୍ୟର ପ୍ରାୟ ତେଜ ଦେହେ, କପିଳ ଜଟା ମୁଣ୍ଡେ ବହେ। ଦେଖି ପରଶୁରାମ ତେଜ, ପଛେ ଚାହିଁଲା ନୃପରାଜ। ସୈନ୍ୟକୁ ଚାହିଁ ଆଜ୍ଞା ଦେଲା, ଅନେକ ଶସ୍ତ୍ର ପ୍ରହାରିଲା। ଅଶ୍ଵକୁଞ୍ଜର ସେନା ଯେତେ, ଶସ୍ତ୍ର ପେଶନ୍ତି ଅପ୍ରମିତେ। ଗଦା ଖଡ଼ଗ ଶକ୍ତି ରୁଷ୍ଟି, କୋପେ କରନ୍ତି ଶସ୍ତ୍ର ବୃଷ୍ଟି। ଯୁଦ୍ଧ କରନ୍ତି କୋପ ମନେ, ସମୁଦ୍ରେ ମନ୍ଦର ଯେ ଶନି। ପରଶୁ କୋପରେ ପ୍ରହାରୀ, ଅର୍ଦ୍ଧ ନିମିଷେ ସୈନ୍ୟ ମାରି। ଭୁଜ କନ୍ଧର ଉର ଛିଡ଼ି, ସର୍ବେ ପଡ଼ିଲେ ଭୂମି ମାଡ଼ି। ରୁଧିର ନଦୀ ଉଚ୍ଚେ ବହେ, ମାଂସ ଶୋଣିତ ମେଦମୟେ। ମଲେକ୍ଷ 19 ସହସ୍ର ବାହୁ ରହେ ଶେଷ। ସୈନ୍ୟ ମରଣେ ବହି ମନ୍ୟୁ, ଧଇଲା 500 ଧନୁ। ନାରାଚ ଯୋଚି 500, ରହିଲା ରାମର ଅଗ୍ରତେ। ବୃକ୍ଷରୁ ପତ୍ର ଯେହ୍ନେ ଝଡ଼େ, ରାମ ଉପରେ ଶସ୍ତ୍ର ପଡ଼େ। ଦେଖି ତାହାର ବୀର ଗତି, ବେଗେ ଧାଇଲେ ଭୃଗୁପତି। ଉଠାରେ ସହସ୍ରେ କଭୁଜ, ହେଳେ ଛେଦିଲେ ଭୃଗୁରାଜ। ତୀକ୍ଷ୍ଣ କୁଠାରେ ମୁଣ୍ଡ ହାଣି, ଭାରାଉ ଶ୍ୱାସିଲେ ଧରଣୀ। ପିତା ମରଣ ପୁତ୍ରେ ଦେଖି, ଭାଜିଲେ ସମର ଉପେକ୍ଷୀ। ରାମ ସଂହରି ମହାମନ୍ୟୁ, ଅଗ୍ରତେ କରି ଯଜ୍ଞ ଧେନୁ। ଆନନ୍ଦ ମନେ ଯଜ୍ଞ ବାଟେ, ମିଳିଲେ ପିତାର ନିକଟେ। ପିତା ସମୀପେ ଧେନୁ ଦେଇ, ଚରଣେ ଗଡ଼ ଘାଲି ଶୋଇ। ସଙ୍ଗତେ ଘେନି ତିନି ଭ୍ରାତେ, ଯୁଦ୍ଧ କରଣ ତଥା ଯେତେ। କହିଲେ ପିତାର ଅଗ୍ରତେ,
ତା ଶୁଣି ପିତା ତ ସଚିତେ ଗୋଇଲେ ରାମର ଅଗ୍ରତେ ଭୂପୁତ୍ର ଶୁଣ ଏକ ଚିତେ ହେ ରାମ ରାମ ମହାବାହୁ ଶୁଣ ସୁମନେ ତୋତେ କହୁ ଶୁଭ ଶୁଭ ତୁ ନ ଜାଣି ପାପ ତୁ କଲୁ ରାଜା ହାଣି ସର୍ବଦେବତା ନୃପଦେହେ ବସନ୍ତି ସୂର୍ଯ୍ୟ ଜ୍ୟୋତି ପ୍ରାୟେ ଆମ୍ଭେ ଯେ ଜାତିରେ ବ୍ରାହ୍ମଣ ସ୍ୱଭାବେ କ୍ଷମା ଆଚରଣ ବ୍ରହ୍ମା ଯେ ସର୍ବଦେବ ଗୁରୁ କ୍ଷମା ପୂରିତ ଜହ୍ନେ ମେରୁ ତେଣୁ ବସିଲା ସତ୍ୟ ଲୋକେ ଅଶେଷ ଲକ୍ଷ୍ମୀ ଭୁଜେକେ କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ ଏଣୁ ଯେ ନୃପବଧ କରେ ତୁରି ତୁ କେବେ ନ ତରେ ଏବେ ତୁ ତୀର୍ଥ ସେବା କର ତୋଠାରୁ ପାପ ହେବ ଦୂର ଚିତେ ଚିନ୍ତିବୁ ନାରାୟଣ ଅନ୍ୟଥା ନାହିଁ ପରିତ୍ରାଣ ଓଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ ପରଶୁରାମର କାହାଣୀ ଯେ ନର ଶ୍ରୁତି ପଥେ ଶୁଣି ନରକ ପଥେ ନାହିଁ ଭ୍ରାନ୍ତି ହେଳେ ସେ ସଂସାରୁ ତରନ୍ତି।